70 ପର୍ଯ୍ୟନ୍ତ ସଂଖ୍ୟା। ହ୍ୟାଲୋ ପିଲାମାନେ, ପଛ ଭିଡିଓରେ ଆମେ 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ରୂପରେ ପଢିବା ଶିଖିଲେ। ଏହି ଭିଡିଓରେ ଆମେ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ରୂପରେ ପଢିବାର କିଛି ବହୁତ ସୁନ୍ଦର ଉଦାହରଣ ଶିଖିବା। ପିଲାମାନେ, ଆଜି ଛୋଟୁକୁ ସ୍କୁଲ ତରଫରୁ ଏକ ମହମବତୀ ଫ୍ୟାକ୍ଟ୍ରିକୁ ନିଆଯାଉଛି। ଏଇଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ମହମବତୀ ତିଆରି କରି ଦୋକାନକୁ ପଠାଯାଏ। ଆରେ ପିଙ୍କି, ଦେଖ, ଏଠି କେତେ ଗୁଡ଼ିଏ ମହମବତୀ ଅଛି। ହଁ, କିନ୍ତୁ ଏମାନେ ଏତେ ଗୁଡ଼ିଏ ମହମବତୀକୁ କିପରି ଗଣୁଥିବେ? ଦେଖ, ମୁଁ କହୁଛି। ଏମାନେ ପ୍ରଥମେ ଏକ ଡବାରେ ଦଶ ଦଶଟି ମହମବତୀ ରଖନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଛଅଟି ଡବା ରଖାଯାଇଛି। ତେଣୁ କଣ ତମେ କହିପାରିବ ଯେ ଏଠି କେତୋଟି ମହମବତୀ ହେବ? ହଁ, ଦେଖ, ଏଇଠି ଦଶ ଦଶଟି ମହମବତୀର ଛଅଟି ଡବା, ମାନେ 60ଟି ମହମବତୀ। ଛୋଟୁ, ଦେଖ, ଆଉ ଚାରୋଟି ଏଇଠି ରଖାଯାଇଛି। ଏହାକୁ ମଧ୍ୟ ଗଣି ନିଅ। ଏଇଠି ସମୁଦାୟ ଛଅଟି ମହମବତୀ ଡବା, ମାନେ 60ଟି ମହମବତୀ ଓ ତା ସହ ଆଉ ଚାରୋଟି ମହମବତୀ। ତେଣୁ ହେଲା 61, 62, 63 ଓ 64। ଏହା ହେଲା 64ଟି ମହମବତୀ। ପିଙ୍କି, କଣ ତମେ କହିପାରିବ ଯେ 64ରେ କେତେ ଏକକ ଓ କେତେ ଦଶକ ଥାଏ? ହଁ, 64ରେ ଛଅ ଦଶକ ଓ ଚାରି ଏକକ ଥାଏ। ସାବାସ, ତମେ ବିଲକୁଲ ଠିକ ଉତ୍ତର ଦେଲ। କିଛି ସମୟ ପରେ ଛୋଟୁ ଓ ପିଙ୍କିକୁ ଆଉ କିଛି ମହମବତୀ ମିଳିଲା। ଆସ ଦେଖିବା ଏବେ ସେ କଣ କରୁଛନ୍ତି। ଆରେ, ଏହା ଦେଖ ପିଙ୍କି, ଆଉ କିଛି ମହମବତୀ। ହଁ ଛୋଟୁ, ଚାଲ ଆମେ ଏହାକୁ ମଧ୍ୟ ଗଣି ନବା। ପ୍ରଥମେ ସମୁଦାୟ 64 ଥିଲା ଓ ଏବେ ଆଉ ପାଞ୍ଚଟି ମହମବତୀ। ପିଲାମାନେ, କଣ ତମେ ଜାଣିଛ ଯେ ଛୋଟୁ ଓ ପିଙ୍କି ଏପର୍ଯ୍ୟନ୍ତ କେତେ ମହମବତୀ ଦେଖିଛନ୍ତି? ଆସ ଦେଖିବା। 64 ମହମବତୀ ପରେ 65, 66, 67, 68, 69। ତେଣୁ ଏହା ହେଲା 69 ମହମବତୀ। ଛୋଟୁ, କଣ ତମେ କହିପାରିବ ଯେ 69ରେ କେତେ ଏକକ ଓ କେତେ ଦଶକ ଅଛି? 69ରେ ଛଅ ଦଶକ ଓ ନଅ ଏକକ ଅଛି। ହଁ ଛୋଟୁ, ତମେ ଠିକ କହିଲ। ପ୍ରଥମେ ଆମେ 10ଟି ମହମବତୀର ଛଅଟି ସମୂହ ଦେଖିଥିଲେ ଓ ତାପରେ ନଅଟି ଖୋଲା ମହମବତୀ। ତେଣୁ ହେଲା ନଅ ଏକକ। ହଁ ପିଙ୍କି, ଆଜି ମହମବତୀ ଗଣିବାରେ ବହୁତ ମଜା ଆସିଲା। ପିଲାମାନେ, ତମେ ଦେଖିଲ ଛୋଟୁ ଓ ପିଙ୍କି କିପରି ମହମବତୀ ଗଣିଲେ। ଛୋଟୁ ଓ ପିଙ୍କି ପାଖରେ 69 ମହମବତୀ ଥିଲା, ଯେଉଁଥିରେ ଛଅ ଦଶକ ଓ ନଅ ଏକକ ଅଛି। ପିଲାମାନେ, ଯଦି ଛୋଟୁ ଓ ପିଙ୍କି ପାଖରେ ଆଉ ଏକ ମହମବତୀ ଥାନ୍ତା, ତେଣୁ ସେମାନଙ୍କ ପାଖରେ ସମୁଦାୟ କେତେ ମହମବତୀ ହେଇଥାନ୍ତା? ସେମାନଙ୍କ ପାଖରେ ହେଇଥାନ୍ତା 70ଟି ମହମବତୀ। ଏହା ମାନେ ଛଅ ଦଶ ସମୂହ ପରେ 10ର ଆଉ ଏକ ସମୂହ ହେଇଥାନ୍ତା ଓ ସାତ ଦଶକ ହେଇଥାନ୍ତା। ଆଜି ପାଇଁ ବାସ୍ ଏତିକି। ପିଲାମାନେ, ଏହି ଭିଡିଓରେ ଆମେ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ରୂପରେ ପଢିବାର କିଛି ବହୁତ ସୁନ୍ଦର ଉଦାହରଣ ଶିଖିଲେ। ତାପର ଭିଡିଓରେ ଆମେ 51 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟାର କିଛି ବହୁତ ସୁନ୍ଦର ଉଦାହରଣ ଶିଖିବା ଓ କିଛି ସାଧାରଣ ଭୁଲ ବିଷୟରେ ଶିଖିବା, ଯାହା କରିବା ନାହିଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।